বিরাজিমা মারে দিও ছায়া রাঙা পরিসভারে হই মরভা কেউ জানা নৃত্য করନ୍ତି অবা দইবে মোহতে ধরিছি বিনা হাতরি তো মতে নাহি জনা আহে বিদু জল মানে ঈশ্বর যাত্রারে বিধাতার তো নাহে କରିଛନ୍ତି মনে মানে নাহি মোর কেহি সখা অমর কেহি নাহি মোর সখা আয়নু করি মতে লাগুছি দোকা নৃত্য করি নাই ডাকিরি জলে সবাকু আসিও সজনি ছয়ে নবসপত হসি নবসপত হসি পুরঙ্গি নয়না হে তাহারি ছোট দেবে মমন বুলিয়ে মত শুনি সে রমণী বর পুরুষକୁ ଚାହିଁ ଦେଲା ଉତ୍ତର ଆହେ ନାଗର କେଉଁ ଦେଶେ ଘର କିପାଇଁ ମୋଠାରେ ଶ୍ରଦ୍ଧା ତୁମ୍ଭର ମୁଁ ପର ନାରୀ ହେବି ଦୋଚାରୀ ମୁଁ ପର ନାରୀ ହେବି ଦୋଚାରୀ କିପାଇଁ ଡାକୁଛ ମୋତେ ପରି ମୁଁ ନୁହେଁ ତୁମ୍ଭ ନା ଧରି ଯାତ୍ରା ରହସ୍ୟରେ কিপাই ডাকু চায় নইলে যাও যাবে অগনি রাগনি শেষে দুজানি দেখ গগলে হুদেলি শ্রাবণী সাহিଛନ୍ତି তোতে পণ্ডিত শ্রেণী তোতক্ষু মতক্ষু মিশিগলানি লুহ বিমলা তুলস্তনা লুহ বিমলা তুলস্তনা ঘন গহনা তু এড়িকি অনা অছি তোতে আসে পরি পুরঙ্গি নয়না হে তাহারি ফটকে মমন বুলিয়ে গে তর তর কেতে হুয়ে নগর তর কি যাউছ কেতে উত্তর তরুণী মণি নাও কে জানি তরু তলে কিবা কৰিছ ঘর তেজ সে কথা নুহাই ব্যথা তেজ সে কথা নুহাই ব্যথা ମୁଁ ଯେବେ ଓଠାଇ ତୁମ୍ଭ ବନିତା ପଚାରୁଛି ଯେଉଁ କଥା ପଣ୍ଡିତ ସମ୍ମୁଖେ ପଣ୍ଡିତ ସମ୍ମୁଖେ ବୁଝାଇ କହିବ ଏ ଆଉ ନ ପତାଅ ମଥା କେତେ ଲକ୍ଷଣଟା ତ ହେଲେ ନାରୀ ରୂପେ ପୁରୁଷ ତାକୁ ଭରି ମୁଁ କେଉଁ ନାରୀ ତୁ କେଉଁ ପୁରୁଷ ସଭାରେ କର୍ମ ବିଭରାସ କେବଳ ମାସେ କେଉଁ ବୟସେ କେବଳ ମାସେ କେଉଁ ବୟସେ ମଧୁ ସଜେଲା କେଉଁ ଦିବସେ ଏ ଆଦି ଯେତେ ଲକ୍ଷଣ ପଣ୍ଡିତ ସମ୍ମୁଖେ ପଣ୍ଡିତ ସମ୍ମୁଖେ ବୁଝାଇ କହିବ ଏ ମୁଁ ତୁମ ନାରୀ ପ୍ରଣାନ ଭାଇ ଦବୁ କାଲୁଆଣି କଣ ବଦଲା ନା ସ୍ତ୍ରୀ କେତେ ଲକ୍ଷଣ ପୁରୁଷ କହଇ ଶୁଣରେ ଥିଲେ ସ୍ତ୍ରୀ ରାତି ଗଲା ଛଳ ବିହାର ହଟିଲେ ପାଟମେନେ ସଖୀ ହେଣ ହଟିଲେ ପାଟମେନେ ସଖୀ ହେଣ ସ୍ତ୍ରୀ ବୋଲି ଶାସ୍ତ୍ରରେ ପ୍ରମାଣ ପୁରୁଷ ଗଲା ଚତୁର୍ଥ ବନ ପୁରୁଷ ଗଲା ଚତୁର୍ଥ ବନ ମୃଗ ଶଶାଦିଅ
ଉଠ ହେଲ ଶାସ୍ତ୍ରରେ ବିଦ୍ୟମାନ ଶୁଣ ସକଜାତି ଆଗରେ ଶୁଣି ସେ ରମଣୀ ହୋଇଲେ ତ ହୋଇଲା ତ ମୋରିବାର ଆଶା ପୁରୁଷ କହଇ ଶୁଣରେ ଘର ମାଘ ମାସେ ବିଭାର ବିଧାନ କୁମାରୀ ଦିନେ ଅତି ଯତନେ ବିବାହେଲି ତୋତେ ତମ ଯତନେ ମାଘ ସପ୍ତମୀ ଦିନ ମାଘ ସପ୍ତମୀ ଦିନ ମଧୁ ସଜା ଘରେ ମଧୁ ସଜା ଘରେ ପୂଜା ତୁ ମନକୁ ମନ ପ୍ରଥମେ ଯେକୌଣସି କଳାକାରକୁ ନେଇକି ଆଉ ତ ମଙ୍ଗଳଧନ ପଦରେ କରିବା ସର୍ବଦା ବୃଷଭ ଶିବଙ୍କର ବାହନ ବୋଲେ ହଂସ କାହାଙ୍କର ବାହନ ବ୍ରହ୍ମାଙ୍କର ବାହନ ମହାଙ୍କର ବୃହଦ ବୋଲେ ଗରୁଡ଼ କାହାଙ୍କର ବାହନ ନାରାୟଣଙ୍କର ନାରାୟଣଙ୍କର ତ୍ରିକଚ ତ୍ରିବଳ ତ୍ରିଶୂଳ କାହାଙ୍କର ପ୍ରଭୁ ଶିବଙ୍କର ତ୍ରିକ କୋଟି ବ୍ରହ୍ମାଙ୍କର କମଣ୍ଡଳରୁ ତ୍ରିକଚ ଷୋଳଶ ଚକ୍ର ଶାଲପା ବାମ ଭାଗେଣ ସା ବୋଲେ ସାବିତ୍ରୀ ତା ଅଧାଙ୍ଗିନୀ କିଏ ସେ ବ୍ରହ୍ମାଙ୍କର ଅର୍ଧାଙ୍ଗିନୀ ବ୍ରହ୍ମାଙ୍କର ଶାଲ ଲ ବୋଲେ ଲକ୍ଷ୍ମୀ କାହାଙ୍କର ଅର୍ଧାଙ୍ଗିନୀ ନାରାୟଣଙ୍କର ପାରେ ପାର୍ବତୀ କାହାର ଅର୍ଧାଙ୍ଗିନୀ ଶିବଙ୍କର ଶିବ ପାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର এই କଳକଳା ଗ୍ରାମର ମାନସୀମାନଙ୍କର ତଥା ମୋର ଭାଇ ଭଉଣୀମାନଙ୍କର ଦୁଇ ଦଣ୍ଡର କଳାକାରମାନଙ୍କର କଳାକାରମାନଙ୍କର ମଙ୍ଗଳ ବୋଲାନ୍ତି କୁମାର ହରି ହରି